In the earliest cities, the story of Harpapa very often old buildings have a story to tell. Nearly 150 years ago, when railway lines were being laid down for the first time in the Punjab, engineers stumbled upon the site of Harpapa in present-day Pakistan. ଦେଖିଥିବେ ବହୁତ ମାନେ ଅନେକ ସମୟରେ ଯୋଉ ପୁରୁଣା ବିଲ୍ଡିଂ ଗୁଡା ଥାଏ ତାର କିଛି ଷ୍ଟୋରି ଥାଉଛି ସେମିତି ହରପାପାର ବି ଯୋଉ ବିଲ୍ଡିଂ ଥିଲା ତାର ବି କିଛି ଷ୍ଟୋରି ଅଛି ସେ ଷ୍ଟୋରିଟା କେତେ ମାନେ ଦେଖ ଯେତେବେଳେ କଣ ହେଲା ନା ଇଞ୍ଜିନ ମାନେ ରେଲୱେ ଟ୍ରାକ୍ କେତେବେଳେ ପଡିଲା ନା 100 କି 50 ବର୍ଷ ପୂର୍ବରୁ ରେଲୱେ ଟ୍ରାକ୍ ଆମର ପଡିଲା ତା ପୂର୍ବରୁ ଲୋକମାନେ ତ ବସ ରେ ଯିବା ଆସିବା କରୁଥିଲେ ସେ ଯେତେବେଳେ ରେଲୱେ ଟ୍ରାକ୍ ପଡିଲା ରେଲୱେ ଟ୍ରାକ୍ ରେ ଯେତେବେଳେ ଇଞ୍ଜିନିୟରିଂ ମାନେ ରେଲୱେ ଟ୍ରାକ୍ ଫାଷ୍ଟ କୋଡ୍ ପଡିଥିଲା ନା ପଞ୍ଜାବରେ ଏବେ ସେଟା ଏବେ କୋଡ୍ ଅଛି ହରପାପା ପ୍ରେଜେଣ୍ଟ ଇନ୍ ପାକିସ୍ତାନ ସେ ଇଞ୍ଜିନିୟରିଂ ମାନେ ଯୋଉ ରେଲୱେ ଟ୍ରାକ୍ ଯିଏ ପକଉଥିଲେ ତାଙ୍କେ ଷ୍ଟମ୍ବଲ୍ଡ ମାନେ କଣ ଝୁଣ୍ଟି ପଡୁଥିଲେ ସେ ମାନେ ସେ ବିଲ୍ଡିଂ ର ସାଇଡରେ to them, it seemed like a mound that have a rich source of ready-made high-quality bricks. So they carried often thousands of bricks from the wall of the old buildings to the city to build railway lines. Many buildings were completely destroyed. ସେ ଯୋଉ ଇଞ୍ଜିନିୟରିଂ ମାନେ ଥିଲେ ସେମାନେ କଣ କରୁଥିଲେ ନା ବ୍ରିକ୍ ଗୁଡା ଏମିତି ଗଦା ହେଇଥିଲା ନା ଛୋଟ ଛୋଟ ପାହାଡ ପରିକା ପୁରା ଦେଖାଯାଉଥିଲା ସେ ବ୍ରିକ୍ କୁ ନେଇକିରି ସେମାନେ କଣ କରୁଥିଲେ ନା ଯୋଉ ରିସୋର୍ସ ଯେହେତୁ ହାଇ କ୍ୱାଲିଟିର ବ୍ରିକ୍ସ ଗୁଡା ଥିଲା ପୁରା ଷ୍ଟ୍ରଙ୍ଗ ଥିଲା ସେମାନେ କଣ କରୁଥିଲେ ନା ଥାଉଜେଣ୍ଡ ବ୍ରିକ୍ ଆଣିକି କଣ କରୁଥିଲେ ନା ରେଲୱେରେ ୱାଲ୍ସ ତିଆରି କରୁଥିଲେ ରେଲୱେରେ ୱାଲ୍ ତିଆରି କରିବା ପାଇଁ କୋଉଠିକି ଆଣୁଥିଲେ ନା ସିଟିକୁ ଆଣି ଦଉଥିଲେ ଆଉ କେତେଟା ବିଲ୍ଡିଂ ଥିଲା ପୁରା କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଥିଲା ଦେନ୍ about 8 years ago archaeologists found the site realized that this was one of the oldest cities in the subcontinent ଯେତେବେଳେ 80 ବର୍ଷ ପୂର୍ବରୁ କଣ ହେଲା ନା ଆର୍କୋଲୋଜିଷ୍ଟ ମାନେ ରିଏଲାଇଜ ମାନେ ଅନୁତାପ କଲେ ଯେ ସେଇଟା ହଉଛି ସବୁଠୁ ପୁରୁଣା ସିଟି ଆମ ସବକଣ୍ଟିନେଣ୍ଟର as this was the first city was discovered ଯେହେତୁ ସେଇଟା ଫାଷ୍ଟ ଡିସ୍କଭର ହେଇଥିଲା ସେଥିପାଇଁ ସେମାନେ କହିଲେ ସେଇଟା ହଉଛି ସବୁଠୁ ପୁରୁଣା all the other sites from where the similar buildings were found are described as Harpappans ତା ସାଇଡରେ ଯେତିକି ଛୋଟ ଛୋଟ ବିଲ୍ଡିଂ ସବୁ ମାନେ ବିଲ୍ଡ ହେଇଥିଲା ତାକୁ କଣ କୁହାଯାଉଥିଲା ହରପାପାନ୍ସ ଦି ସିଟିଜ ଆର୍ ଡେଭଲପଡ ଏବାଉଟ 4700 ସେ ସିଟିଜଟା କେବେ ମାନେ ଡେଭଲପ ହେଇଥିଲା 4700 years what was special about these sites many of what was special about these cities many of these cities were divided into two or more parts ସେ ଯୋଉ ସିଟିଜ ଥିଲା ସେଇଟା ମାନେ ବହୁତ ଗୁଡେ ସିଟି କଣ ହେଇଥିଲା ନା ଟୁ କି ତାଠୁ ଅଧିକ ପାର୍ଟରେ ଡିଭାଇଡ ହେଇଯାଇଥିଲା ସେ ସିଟି ଗୁଡା ଫାର୍ଷ୍ଟ ସିଟି ଦେଖିବା କଣ ଦ ପାର୍ଟ ଅଫ ଦ ୱେଷ୍ଟ ୱାଜ ସ୍ମଲର ବଟ୍ ହାୟର ଯୋଉ ପାର୍ଟ ଥିଲା ୱେଷ୍ଟ ଯୋଉ ସେ ସିଟିର ପାର୍ଟ ଥିବ ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଥିବ ଯୋଉ ୱେଷ୍ଟ ପାର୍ଟ ଥିଲା ସେଟା କଣ ଥିଲା ସ୍ମଲର ଥିଲା ଆଉ କଣ ଥିଲା ଡେଙ୍ଗା ମାନେ ହାୟର ଥିଲା ଆର୍କୋଲୋଜିଷ୍ଟ describe this was the କିଟାଡେଲ ତାକୁ କଣ ଡେସ୍କ୍ରାଇବ କରିଥିଲେ କିଟାଡେଲ ବୋଲି ଡେସ୍କ୍ରାଇବ କରିଥିଲେ ଯେହେତୁ ୱେଷ୍ଟ ସାଇଡରେ କଣ ହେଇଥିଲା ନା ଘର ଛୋଟ ହେଇଥିଲା ବଟ୍ ହାଇଟ୍ ଅଧିକ ହେଇଥିଲା ଜେନେରାଲି ଦ ପାର୍ଟ ଅଫ ଇଷ୍ଟ ୱାଜ ଲାର୍ଜର ବଟ୍ ଲୋୟର ଇଷ୍ଟ ସାଇଡର ପାର୍ଟ କଣ ଥିଲା ନା ଲାର୍ଜର ଥିଲା ଆଉ ଲୋୟର ଥିଲା ତାକୁ କଣ କୁହାଥିଲା ଲୋୟର ଟାଉନ ବୋଲି କୁହାହଉଥିଲା very often wall of baked bricks were built around each part ବହୁତ ଜାଗାରେ କଣ ହେଇଛି ନା ମାନେ ଅନେକ ସମୟରେ କଣ ହଉଥିଲା ଇଟାକୁ ପୋଡିକିରି ଘର ତିଆରି ହଉଥିଲା ନା ବେକ୍ଡ ବ୍ରିକ୍ସ ମାନେ କଣ ଇଟାକୁ ପୋଡିକିରି ଘର ତିଆରି ହଉଥିଲା କମ ଇଟାକୁ ପୋଡିଲେ କଣ ହବ ନା ବ୍ରିକ୍ସ ୱେର୍ ସୋ ୱେଲ୍ ବ୍ରେକ୍ଡ ମାନେ ପୁରା ଭଲ ଭାବରେ ପୋଡିଦେଲେ କଣ ହବ ନା ଲାଷ୍ଟେଡ ଫର 1000 years ମାନେ ପୁରା ଲାଷ୍ଟ କଲେ 1000 years ପାଇଁ ବୋଲି ଘରଟା କଣ ହଉଥିଲା ନା ଇଟାକୁ ପୋଡି ଦିଆଯାଉଥିଲା ଦ ବ୍ରିକ୍ସ ୱେର୍ ଲେଡ୍ ଅନ୍ ଆନ୍ ଇଣ୍ଟରଲକିଂ ପ୍ୟାଟର୍ନ ଦ୍ୟାଟ୍ ମେକ୍ ୱେଲ୍ ଷ୍ଟ୍ରଙ୍ଗ ଇଟାକୁ ଇଣ୍ଟରଲକିଂ ପ୍ୟାଟର୍ନରେ ସେମାନେ ରଖୁଥିଲେ ଯୋଉ ଦ୍ୱାରା କି ତାଙ୍କର କଣ ହବ ନା ୱାଲଟା ଷ୍ଟ୍ରଙ୍ଗ ହବ In some cities, special buildings were constructed in a cathedral. Cities ରେ ବି କଣ ହେଲା ନା କାଟାଡେଲ ଟାଇପର ସିଟିଜ ବିଲ୍ଡିଂ ମାନେ ଘର ସବୁ ବିଲ୍ଡିଂ କଲେ କମ ନା କାଟାଡେଲ ମାନେ କଣ ସ୍ମଲର ଘର ଛୋଟ ହେଇଥିବ ମାତ୍ର ହାଇଟ୍ ବଡ ବଡ ହେଇଥିବ ଫର ଏକ୍ସାମ୍ପଲ ମହେଞ୍ଜୋଦାର ଏ ଭେରି ସ୍ପେଶାଲ tanks which archaeologists call the great bath was built in this area ଏକ୍ସାମ୍ପଲ କଣ ହେଲା ନା ମହେଞ୍ଜୋଦାରରେ କଣ ହେଲା ନା ଗୋଟେ ଟ୍ୟାଙ୍କ ଅଛି ସେ ଟ୍ୟାଙ୍କ ଆର୍କୋଲୋଜିଷ୍ଟ ମାନେ କଣ କଲେ ନା ଗ୍ରେଟ୍ ବାଥ ୱାଜ ବିଲ୍ଡ ଇନ୍ ଦିସ୍ ଏରିଆ
टांकी पूरा बड़ टांकी करथिले छोट करथिले मात्र पूरा हाइट कर देथिले सेतिमे आर्कियोलॉजिस्ट माने कोन कहले सेटा होची सबुठु स्पेशल टैंक. This was lined with bricks coated with a plaster and the made watertight with a layer of the natural tan. There were steps leading down to it from two sides. कौन है ना से टैंक रे कौन हेतिला ब्रिक्स तो जिनी वाल करिया कथा सेमाने वाल करथिले आ कोन कर देथिले प्लास्टर भी कर देथिले तापरे वाटर टाइट मेड वाटर टाइट विथ ए लेयर ऑफ नेचुरल टायर कोन कर देथिले वाटर टाइट पई भी वाटर माने किछि न फ्लो पई भी नेचुरल टायर कोन कर देथिले ओटा प्लास्टर कर देथिले देयर आर द स्टेप्स माने किछि सीढ़ी रखिथिले दी साइड रु तळकु जिया पई while there were the rooms all on all sides तार से जो टांकी चारि साइड कौन थिला ना रूम्स थिला वाटर वाज प्रोबेबली ब्रॉट इट फ्रॉम ए वेल एंड ड्रेन्ड आउट आफ्टर यूज से जो टांकी को पानी कोड आना होतला ना कूर आना होतला आ कोन करा होतला ड्रेन करा हे जातला जतरा यूज सरी जे परहैप्स इंपोर्टेंस पीपल्स टुक ए डीप इन दिस टैंक फॉर ए स्पेशल ओकेजन माने आर्कियोलॉजिस्ट माने कोन गेस करले ना जेहेतु एते बड़ टैंक समस्त मिसी करछनी किछ ओकेजन थी ही से माने यूज करंती बोली आर्कियोलॉजिस्ट माने भाबिथिले other cities such as Kalibangana and the Lothal had fire altars where the sacrifice of may have been performed. जो अदर सिटीज थिला कौन कौन कालीबांगन एंड लोथाल सेमाना पाखरे कौन थिला फायर आल्थर थिला आल्थर माने कौन ना बेदी फायर माने कौन किछि नियर जळुथिया बेदी चारि साइड रे हैला ना से टाइप रो सेमाने किछि कर दिथिले जोठारे कि कौन होतिला सेठी कौन काम होतिला ना सैक्रिफाइस लोक मानकर सैक्रिफाइस कौन थिला सेमाने सब होतिला आसीगिरी कोडे ना फायर आल्टर्स रे सेटा कोड थिला को सिटी रे थिला कालीबंगर आ लोथाल रे थिला हैला ना तापरे and some cities like the Mohenjo-daro and Harappa and Lothals had elaborate storehouse ସେମାନେ ପାଖରେ ମହେଞ୍ଜୋଦାରୋ ଆଉ ହରପ୍ପା ଆଉ ଲୋଥାଲରେ କଣ ଥିଲା ନା ଷ୍ଟୋର ହାଉସ ବି ସେମାନେ ରଖୁଥିଲେ ଯେତେବେଳେ ଫାଷ୍ଟ ମହେଞ୍ଜୋଦାରୋରେ କରିଥିଲେ ସେମାନେ କଣ କରିଥିଲେ ନା ବାଥ ମାନେ ବାଥ ଟ୍ୟାଙ୍କ ଗୋଟେ କରିଥିଲେ ପୁରା ବଡକିରି କାଲିବଙ୍ଗନ ଆଉ ଲୋଥାଲରେ ସେମାନେ କଣ କରିଥିଲେ ନା ଯୋଉ ସାକ୍ରିଫାଇସ୍ କରିବା ପାଇଁ କିଛି ମଣ୍ଡପ କରିଥିଲେ ଆଉ ମହେଞ୍ଜୋଦାରୋ ହରପ୍ପା ଲାଥଲରେ କଣ ହେଇଥିଲା ନା ସେମାନେ ଆଉ କଣ ଗୋଟେ କରିଥିଲେ ନା एलाबोरेट स्टोर हाउस गोटे नुआरे ऐड करथिले से तांको सिटीज भितर हाउस ड्रेन्स एंड स्ट्रीट्स जनरली हाउस वेयर either one or two stories high with rooms built around the courtyard. Most house had a separate bathing areas and some had well to supply water. जेनेराली कौन होइतिला ना जो हाउस थिला सेमानकर कोन ना गोटे कि दीटा महला थिला स्टोरेज माने कोन महला with room built around the courtyard courtyard माने कोन अगणा अगणा को मझरे रखी कोन करा होतला ना चारि साइड घर करा होतला आ तांको वॉल को कोन होतला ना से बाथिंग पे माने गाधिया पे गोटे सेपरेट एरिया करा होतला आ तांको वॉल रे कोन होतला ना वाटर भी सप्लाई हो जाउतला Many of these cities had covered drains. Notice how carefully these were laid out in a straight line. Although you cannot see it, each drain had gentle slopes so that the water could flow through it. ମାନେ ବହୁତ ଗୁଡେ ସିଟିରେ କଣ ହେଇଥିଲା ନା କଣ କରିଥିଲେ ନା ପୁରା ଡ୍ରେନ୍ କୁ କଭର କରିକି ସିଟି କରିଥିଲେ ଡ୍ରେନ୍ କୁ କଭର କରିକି ସିଟି କରିଥିଲେ ମାନେ କଣ ସେମାନେ କଣ ନା ଡ୍ରେନ୍ ତ ପୁରା ସିଧା ଯିବ ସେମାନେ ଏମିତି ଘର କରିଥିଲେ ଯେ ତାଙ୍କର ବି ଯେତିକି ଯାହା ବି ଡ୍ରେନ୍ ପାଇଁ ୱାଟର ବି ଯାହା ବାହାରିବ ମାନେ ପୁରା ଗଡାଣିଆ ଘର କରିଦେଇଥିଲେ ଯାହା ବି ୱାଟର ବାହାରିବ କଣ ହବ ନା ସିଧା ଯାଇକି ଡ୍ରେନ୍ ରେ ପଡେ ୱାଟର ସବୁ ଡ୍ରେନେଜ ହେଇକି ପଳେଇବ Very often drains in the house were connected to those on the street and a smaller drains lead to the bigger one. कौन ହେଇଥିଲା ନା ବହୁତ ଗୁଡେ ଟାଇମ ରେ କଣ ହଉଥିଲା ନା ଡ୍ରେନ୍ ଗୁଡା କୋଉଠିକି କନେକ୍ଟେଡ ଥିବ କନେକ୍ଟେଡ ଯୋଉ ଘର ଗୁଡାର ଡ୍ରେନ୍ ଯା କୋଉଠି ଗୋଟେ କନେକ୍ଟେଡ ଥିବ ନା ସ୍ମଲ ଡ୍ରେନ୍ ଟା କୋଉଠି କନେକ୍ଟେଡ ଥିବ ନା ବିଗ ଡ୍ରେନ୍ କୁ କନେକ୍ଟେଡ ଥିବ as the drains were covered the inspection holes were provided at the interval ଯେହେତୁ ସେମାନେ ଡ୍ରେନ୍ ଉପର ଦେଇକି ଘର କରୁଥିଲେ ସେମାନେ କଣ କରୁଥିଲେ ନା ତା ମଝିରେ ମଝିରେ କିଛି ସ୍ପେସ୍ ଛାଡୁଥିଲେ ଯଦି ଡ୍ରେନେଜ ରେ ଯଦି କିଛି ବ୍ଲକ ହବ କିଛି ପଲିଥିନ ଲାଗିଯିବ ସେମାନେ କଣ କରିବେ ନା ଇଜିଲି ତାକୁ ରିମୁଭ କରିକିରି ଆଉ ଥରେ ପୁଣି ୱାଟର
କ'ଣ କରୁଥିଲେ ଇଣ୍ଟରଭାଲ୍ ରଖୁଥିଲେ କ'ଣ ପାଇଁ ରଖୁଥିଲେ ନା ଡ୍ରେନ୍ କ୍ଲିନ୍ କରିବା ପାଇଁ ସେମାନେ କିଛି ଇଣ୍ଟରଭାଲ୍ ରଖୁଥିଲେ ଡ୍ରେନ୍ ମଝିରେ। ଯେହେତୁ ଡ୍ରେନ୍ ଉପରେ ସେମାନେ ଘର କରୁଥିଲେ। All three house, drains and streets are probably planned and built at the same time. ଯେତେବେଳେ ସେମାନେ ଯିଏ ବି ଚାହିଁବେ ଘର କରିବା ପାଇଁ ସେ କ'ଣ ଚାହେଁ ନା ଫାଷ୍ଟ କେମିତି ଡ୍ରେନ୍, ହାଉସ୍ ଆଉ ଷ୍ଟ୍ରିଟ୍ ପୁରା ଷ୍ଟ୍ରିଟ୍ ହେଲା ଟାଇପ୍‌ର ଫାଷ୍ଟ ପ୍ଲାନ୍ କରିବେ ତାପରେ ଯାଇକିରି ଘର ତିଆରି କରୁଥିଲେ। A life in the cities. A Harappan city was very busy place. There were people who planned the construction of special buildings in the city. They were probably the rulers. It is likely that rulers sent the people to distant lands to get metals and precious stones and other things they wanted. ଯୋଉ ହରପ୍ପାନ୍ ସିଟି ଥିଲା ସେଟା କ'ଣ ନା ବିଜି ପ୍ଲେସ୍ ଥିଲା। ସେଠି କ'ଣ ହଉଥିଲା ନା ଯେତେବେଳେ ଲୋକ ଚାହୁଁଥିଲେ କିଛି ଘର କରିବା ପାଇଁ ଜେନେରାଲି ରାଜା ହିଁ ଚାହିଁବେନି କିଛି ମାନେ ମହଲ ତିଆରି କରିବା ପାଇଁ ବିଲ୍ଡିଂ ସ୍ପେଶାଲ ବିଲ୍ଡିଂ କିଏ ଚାହିଁବ ରାଜା ହିଁ ଚାହିଁବ। ଯେତେବେଳେ ମାନେ ସେ ରୁଲର୍ସ ଚାହୁଁଥିଲେ କି କିଛି ବଡ଼ ବିଲ୍ଡିଂ କି ସ୍ପେଶାଲ ବିଲ୍ଡିଂ ତିଆରି କରିବା ପାଇଁ ସେମାନେ କ'ଣ କରୁଥିଲେ ନା ପିପୁଲ ମାନଙ୍କୁ ଡିଷ୍ଟାନ୍ସ ଲ୍ୟାଣ୍ଡକୁ କ'ଣ କରୁଥିଲେ ସେଣ୍ଡ କରୁଥିଲେ। ଡିଷ୍ଟାଣ୍ଟ ମାନେ କ'ଣ ପୁରା ଦୂର ଜାଗାକୁ ସେଣ୍ଡ କରୁଥିଲେ। କ'ଣ ପାଇଁ ସେଣ୍ଡ କରୁଥିଲେ ନା ଟୁ ଗେଟ୍ ମେଟାଲ୍ସ ପ୍ରିସିୟସ୍ ଷ୍ଟୋନ୍ସ ଆଣ୍ଡ ଅଦର ଥିଙ୍ଗସ୍ ଦ୍ୟାଟ୍ ଦେ ୱାଣ୍ଟେଡ୍। କ'ଣ କଲେକ୍ଟ କରୁଥିଲେ ନା ମେଟାଲ୍ସ ଆଣ୍ଡ ପ୍ରିସିୟସ୍ ଥିଙ୍ଗସ୍ metals to get metals, precious stones, and other things they want. They may have kept the most valuable object such as ornament. ଯେହେତୁ ସେମାନେ ରୁଲର ସେମାନେ କ'ଣ କରୁଥିଲେ ନା ଲୋକମାନଙ୍କୁ ଦୂର ଜାଗାକୁ କ'ଣ କରୁଥିଲେ ନା ସେଣ୍ଡ କରିକିରି କ'ଣ କରୁଥିଲେ ନା ପ୍ରିସିୟସ୍ ଷ୍ଟୋନ୍ସ ଆଉ ମେଟାଲ୍ସ ଆଉ ଯାହା ତାଙ୍କୁ ଦରକାର ସେ ସବୁ ଆଣିବା ପାଇଁ କହୁଥିଲେ। ତାପରେ ସେ ଆଉ କ'ଣ ତାଙ୍କ ପାଖରେ କ'ଣ ଭ୍ୟାଲୁଏବଲ୍ ଅବଜେକ୍ଟ ଥିଲା ଅର୍ଣ୍ଣାମେଣ୍ଟସ୍ ଥିଲା ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ଥିଲା ବ୍ୟୁଟିଫୁଲ୍ ବିଡ୍ସ ମାନେ କ'ଣ ମାଳି ବହୁତ ସୁନ୍ଦର ମାଳି ବି ଥିଲା ଫର୍ ଦେମସେଲ୍ଭସ୍ ଆଣ୍ଡ ଅଦର ଦେ ୱେର୍ ସ୍କ୍ରାଇବ୍ସ। ସେମାନେ ନିଜ ପାଇଁ ସେମାନେ ନିଜ ମାଳି ରଖୁଥିଲେ ଆଉ କ'ଣ ନା ସ୍କ୍ରାଇବ୍ସ ଯୋଉମାନେ ଲେଖାଲେଖି କରନ୍ତି ତାଙ୍କ ପାଇଁ ବି ସେମାନେ କିଛି ରଖୁଥିଲେ। ସ୍କ୍ରାଇବ୍ସ ମାନେ କ'ଣ ପିପୁଲ ହୁ ନ୍ୟୁ ହାଉ ଟୁ ରାଇଟ୍। Who helped prepare the seals, perhaps wrote on other materials. ଯାହା ବି ତାଙ୍କୁ ଦରକାର ଯିଏ ଲେଖୁଥିଲେ ସେ କ'ଣ କରୁଥିଲେ ନା ଯୋଉ ବ୍ୟୁଟିଫୁଲ୍ ଅର୍ଣ୍ଣାମେଣ୍ଟ ସିଲଭର ଏରା ସବୁ ରଖୁଥିଲେ ତାଙ୍କୁ ଦଉଥିଲେ। Besides, there are the men and women craft person making all kind of things either in their own homes or special workshops. ସେ ସେ ତା ବ୍ୟତୀତ ଲୋକମାନେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ ସେମାନେ କ'ଣ କରନ୍ତି ନା କ୍ରାଫ୍ଟ ୱାର୍କ କିଛି କରନ୍ତି। କ୍ରାଫ୍ଟ ୱାର୍କ କ'ଣ କରନ୍ତି ନିଜ ଘର ପାଇଁ କରନ୍ତି ନହେଲେ କୋଉ ୱାର୍କସପରେ ବି ଯାଇକିରି ସେମାନେ କାମ କରନ୍ତି। ପିପୁଲ were traveling into distant land or returning with raw materials, perhaps stories. Many terracotta toys have been found, but children must have played with this. People were traveling into distance जो भी people ମାନେ जो distance place को ଯାଇଥିଲେ କିଛି କଲେକ୍ଟ କରିବା ପାଇଁ କ'ଣ କଲେକ୍ଟ କରିବାକୁ ଯାଉଥିଲେ ନା ମେଟାଲ୍ସ ପ୍ରିସିୟସ୍ ଷ୍ଟୋନ୍ସ ଆଉ ଯାହା ବି ରାଜାଙ୍କ ଘର ପାଇଁ ଦରକାର ହଉଥିଲା ସେ ସବୁ ଆଣିବା ପାଇଁ ଯାଉଥିଲେ। ସେମାନେ ଯେତେବେଳେ ରିଟର୍ଣ୍ଣିଂ କରୁଥିଲେ ସେମାନେ କିଛି ଷ୍ଟୋରେଜ ନେଇକି ରିଟର୍ଣ୍ଣିଂ କରୁଥିଲେ ଆଉ ଯାହା ର ମେଟେରିଆଲ ଦରକାର ତାକୁ ନେଇ ରିଟର୍ଣ୍ଣ କରୁଥିଲେ। ସେ କ'ଣ ଟାରାକୋଟା ଟଏସ୍ ହାଭ୍ ବିନ୍ ଫାଉଣ୍ଡ। ଟାରାକୋଟା ଟଏସ୍ ମାନେ କ'ଣ ହେଇଥିବ ମାନେ ବାଦାମୀ ରଙ୍ଗର ଚକ୍ ହଉଥିବା ଖେଳନା ଗୁଡ଼ା କ'ଣ କରିଥିଲେ ସେଇଠି ଫାଉଣ୍ଡ ହେଇଥିଲା ମାନେ ସେଇଠି ଛୋଟ ପିଲାମାନେ ଖେଳୁଥିବେ ସେ ଟୟରେ। New craft in the cities. In the city, let us look at the some of the objects that are made and found in the Harappan cities. Most of these things have been found by archaeologists are made of the stones, shells and metals. ଯାହା ବି ଥିଙ୍ଗ ମାନେ ଆର୍କୋଲୋଜିଷ୍ଟ ମାନେ ପାଇଥିଲେ ସେଗୁଡ଼ା କାହିଁରେ ତିଆରି ହେଇଥିଲା ନା ଷ୍ଟୋନ୍ସ ସେଲ୍ସ ଆଉ ମେଟାଲ୍ସରେ ତିଆରି ହେଇଥିଲା। କୋଉଠି ପାଇଥିଲେ ହରପ୍ପାନ୍ ସିଟିରେ। କିଏ ପାଇଥିଲେ ଆର୍କୋଲୋଜିଷ୍ଟ ମାନେ ଯାହା ବି ପାଇଥିଲେ ସେଟା କୋଉଥିରେ ତିଆରି ହେଇଥିଲା ଷ୍ଟୋନ୍ ସେଲ୍ସ ଆଉ ମେଟାଲରେ କ'ଣ ଯିବ ନା କପର ଆଉ ବ୍ରୋଞ୍ଜ ହେଲା କପର ଆଉ ବ୍ରୋଞ୍ଜ ଯିବ। ଏହା ଗୋଲ୍ଡ ଆଉ ସିଲଭର କପର ବ୍ରୋଞ୍ଜ ଆର୍ ୟୁଜ୍ ଟୁ ମେକ୍ ଟୁଲ୍ସ weapons ornaments and vessels. Gold and silver are used to make ornaments and vessels. Perhaps the most of striking find are those of the beads, weights and blades. ଯାହା ବି ଜିନିଷ ପାଇଥିଲେ ସେଟା କ'ଣ ଥିଲା weight ଆଉ blades. Perhaps the most of striking find are those of beads, weights, blades. ସେମାନେ ଯାହା ବି ମାନେ ମୁଗ୍ଧ ଆକର୍ଷଣୀୟ ଜିନିଷ ଯାହା ପାଇଥିଲେ ସେଟା କାହିଁରେ ହେଇଥିଲା ବିଡ୍ସ
weights are blades. Beads ମାନେ କଣ ଥିଲା ମାଳା ଥିଲା, weights ଓଜନ, blades. The Harpappans also made seals out of stones. These are generally rectangular and usually have been animal carved on them. Harpappans ଯାହା ବି seal, ଯାହା ବି stone ଯାହା ବି ତିଆରି କରୁଥିଲେ ସେଟା କଣ ଥିଲା ନା rectangular shape ଥିଲା, ଆଉ ତାଙ୍କ ଭିତରେ କଣ ଥିଲା animal ର କିଛି ବି symbol ଥିଲା ସେଇଠି। Harpappan also made pot with a beautiful black designs. Harpappan ମାନେ ଯାହା ବି pot ତିଆରି କରୁଥିଲେ, ମାଟିର ପାତ୍ର ହଉ ଯାହା ଯୋଉଥିରେ ବି pot ତିଆରି କରୁଥିଲେ ତା ଭିତରେ କଣ କରୁଥିଲେ ନା black ର design କରୁଥିଲେ। Cotton was probably grown at the Mehergod from about 7,000 years ago. Cotton କେବେ grown ହେଇଥିଲା? 7,000 years ago ରେ କଣ ହେଇଥିଲା? Mehergod ରେ cotton grow ହେଇଥିଲା। Actually, piece of cloth were found attached to laid on the silver base and some copper object at the Mohenjo-daro. କଣ ହେଇଥିଲା ନା ସେମାନେ କେମିତି ଜାଣିଲେ ଯେ କଟନ 7,000 years ପୂର୍ବରୁ ହେଇଥିଲା ବୋଲି? ମାନେ କଣ ହେଇଥିଲା ନା ମହେଞ୍ଜୋଦାରୋରେ ଯୋଉ ତାଙ୍କେ ଭେସେଲ କରିଥିଲେ ସିଲଭର ଆଉ କପର ଯୋଉ ଭେସେଲ କରିଥିଲେ ତା ଉପରେ କଣ ହେଇଥିଲା ନା କିଛି ମାନେ ପିସ୍ ପୁରା କ୍ଲଥ ଥିଲା ସେ ଉପରେ। କୋଉଠି ନା ମହେଞ୍ଜୋଦାରୋରେ ଯୋଉ ସେମାନେ କପର ଆଉ ସିଲଭର ଭେସ୍ ଫାଇଣ୍ଡ କରିଥିଲେ ସେଇଟା କଣ ହେଇଥିଲା ନା କଟନର କପଡ଼ା ଗୋଟେ ତାପରେ ପଡିଥିଲା। Archaeologists have also find spindle holes and made of the terracotta and fancy that were used to spin thread. Archaeologists found spindle holes. जो spindle hole ଟା କୋଉଥିରେ ତିଆରି ହେଇଥିଲା ନା ଟେରାକୋଟା and fancy. ଟେରାକୋଟା ମାନେ କଣ ଯୋଉ ବାଦାମୀ ରଙ୍ଗର ପୁରା ଚକଚକ କରୁଥିବା ମାଟି ଆଉ ଫେନ୍ସି ମାନେ ଚୀନାମାଟି। There are used to spin ସେଗୁଡା କମ ୟୁଜ ହଉଥିଲା ନା ବୁଣିବା ପାଇଁ thread ବୁଣିବା ପାଇଁ ୟୁଜ କରୁଥିଲେ। Many of these things that were produced were probably the work of the specialist. ଯାହା ବି ଜିନିଷ ସବୁ archaeologist found କରିଥିଲେ ସେଟା କଣ ନା ସେ କାମରେ ଯିଏ ପୁରା ପାରଙ୍ଗମ ସେ ହିଁ ସେ ଜିନିଷ ତିଆରି କରିପାରିଥିବ ବୋଲି archaeologist ମାନେ କହିଥିଲେ। A specialist is person who is trained to do only one kind of work. Specialist କଣ ନା ଗୋଟେ ପର୍ସନ ଯିଏକି ପୁରା ଟ୍ରେନ ହେଇଥିବ ମାନେ ପୁରା ପାରଙ୍ଗମ ହେଇଥିବ ସେ ଗୋଟେ କାମ ହିଁ କରିପାରିବା ପାଇଁ ତାକୁ କଣ କୁହାଯାଉଛି ସ୍ପେଶାଲିଷ୍ଟ। For example, cutting stone, polishing beads or carving seal ହେଲା ନା କଟିଂ ଷ୍ଟୋନ ମାନେ ପଥରରେ ବି ମୂର୍ତ୍ତି କରିବା ପାଇଁ ଯିଏ ସେ କାମରେ ପୁରା ପାରଙ୍ଗମ ହେଇଥିବ ସେ ହିଁ ସେ କାମ କରିପାରିବ ନା। And see how well the face is carved, how the carefully braid is through. This must have been the work as an expert craft person. ଯେହେତୁ ସେଗୁଡା ପୁରା ଆକର୍ଷଣୀୟ ଥିଲା ସେଥିପାଇଁ ଆର୍କିଓଲୋଜିଷ୍ଟ ମାନେ କଣ କହୁଥିଲେ ନା ଏକ୍ସପର୍ଟ କ୍ରାଫ୍ଟ ପର୍ସନ ହିଁ ସେ କାମ କରିପାରିଥିଲେ। Not everybody could have been specialist. We don't know whether only men were specialists or only women were specialists. Perhaps some women and men may have been specialists. କଣ ଆମେ ତ କହିପାରିବାନି ନା ଇଏ ପୁରା ପରଫେକ୍ଟ କି ପୁରା ସ୍ପେଶାଲିଷ୍ଟ ମାନେ ମାତ୍ର ଯୋଉ ବି ଜିନିଷ ଫାଉଣ୍ଡ ହେଇଥିଲା ସେଇଠୁ କିଛି ପ୍ରୁଫ ରୂପରେ ଆର୍କିଓଲୋଜିଷ୍ଟ ମାନେ କଣ କହିଲେ ନା ଜଣେ ସ୍ପେଶାଲିଷ୍ଟ ସେ ମେନ୍ ହଉ କି ଓମେନ୍ ହଉ ମାତ୍ର ପୁରା ସ୍ପେଶାଲ ହେଇଥିବ ସେ କାମ ପାଇଁ ପୁରା ପାରଙ୍ଗମ ହେଇଥିବ ସେ ହିଁ ସେ କାମ କରିପାରିବ ବୋଲି ଆର୍କିଓଲୋଜିଷ୍ଟ ମାନେ କହିଥିଲେ। ଇନ୍ ସର୍ଚ୍ଚ ଅଫ ର ମେଟେରିଆଲ ନେକ୍ସଟ ଭିଡିଓରେ ପଢିବା।